ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନ୍କୁ। ତ ଆଜି ମୁଁ ବନେଇଛି ସୁଇଟ୍ କର୍ନ ଟିକ୍କା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଇଟ୍ କର୍ନ ଟିକ୍କା କରିବା ପାଇଁ ମୁଁ ଏଠି 2ଟା ସୁଇଟ୍ କର୍ନକୁ ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ସେଥିରେ ମୁଁ ପକାଇବି କିଛି କଟା ପିଆଜ, କିଛି କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା, କିଛି ଭୁସୁଆ ପତ୍ର, କିଛି କଟା ଗାଜର। ତାପରେ କିଛି ଗରମ ମସଲା, କିଛି ଜିରା ପାଉଡ଼ର, କିଛି ଲେମ୍ବୁ ରସ, କି ସ୍ୱାଦ ଅନୁସାରେ କିଛି ଲୁଣ, କିଛି ବେସନ। ଏଠି ମୁଁ 4 ଚାମଚ ବେସନ ନେଇଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତ ବର୍ତ୍ତମାନ ମୁଁ ଏଠି ଆମର ସୁଇଟ୍ କର୍ନଟିକୁ ଛାଣିବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ଏଠି ମୁଁ ଯେଉଁ ପ୍ରୋସେସ୍ରେ ମାନେ ଆମର ମିକ୍ସଚର୍ଟିକୁ, ସୁଇଟ୍ କର୍ନ ମିକ୍ସଚର୍ଟିକୁ ମାନେ ଗଢ଼ୁଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ କରିବା ପାଇଁ ପଡ଼ିବ। ଏଠି ଆପଣ ଏମିତି ହାତରେ ଟିକେ ନେଇକି ୟାକୁ ଏମିତି ଗୋଲ ସେପ୍ ଦେବେ। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ବି ଦେଇପାରିବେ। ତ ବର୍ତ୍ତମାନ ଆମର ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଆଉ ମନେ ରଖନ୍ତୁ, ଏଇଟାକୁ ମାନେ ପତଳା, ମାନେ ବେଶୀ ପତଳା କରିକି ଛାଣିବେନି, ୟାକୁ ଟିକେ ମୋଟା କରିକି ଛାଣିବେ। ପତଳା କରିବା ଦ୍ୱାରା ଏଇଟା ଫିଟିଯିବାର ଚାନ୍ସ ଅଛି। ତ ବର୍ତ୍ତମାନ ଆମର ଏଠି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ସୁଇଟ୍ କର୍ନ ଟିକ୍କା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।